ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରେଜି ଟେକ୍ କ୍ରିଏଟିଭିଟିକୁ ଆପଣମାନଙ୍କୁ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କି ଆପଣଙ୍କର ଅସାବଧାନତା କିମ୍ବା କି ଆପଣ ମୋବାଇଲ୍ ନେଇ ଯଦି ଆପଣଙ୍କ କଣ୍ଟାକ୍ଟ ନମ୍ବର ଗୁଡ଼ାକୁ ଡିଲିଟ୍ କରିଦେଇଛି ତାହେଲେ କିପରି ଆପଣ ଆପଣଙ୍କ ମୋବାଇଲରୁ ହିଁ ସେ କଣ୍ଟାକ୍ଟକୁ ରିକଭରି କରିପାରିବେ। ନିଜ ମୋବାଇଲ ବ୍ୟବହାର କରି ଭିଡ଼ିଓରେ ମୁଁ ସମ୍ପୂର୍ଣ୍ଣ ଭାବେ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସିଜର୍ କହିଛି। ଚାଲନ୍ତୁ ଦେଖିବା ଭିଡ଼ିଓଟିକୁ। ପ୍ରଥମେ ଆପଣ ଆପଣଙ୍କ ମୋବାଇଲରେ ସେଟିଂ ଅପସନ୍ ଯିବେ। ସେଟିଂ ଗଲା ପରେ ଦେଖିବେ ଆକାଉଣ୍ଟ ଆଣ୍ଡ ସିଙ୍କ୍ରୋନାଇଜ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଗୁଗୁଲ ଅପସନ୍କୁ ଯିବେ। ସେଇଠି ଦେଖିବେ 3 ନମ୍ବରରେ କଣ୍ଟାକ୍ଟ ଅପସନ୍ ଅଛି, ସେଠିକୁ ସିଙ୍କ୍ରୋନାଇଜ୍ ଉପରେ କ୍ଲିକ୍ କରିବେ। ଦେଖିଲେ ଆକାଉଣ୍ଟ କଣ୍ଟାକ୍ଟ ଗୁଡ଼ାକ ସିଙ୍କ୍ରୋନାଇଜ୍ ହେଇଗଲା। ତାପରେ ଆପଣ ଆପଣଙ୍କର କଣ୍ଟାକ୍ଟ ଆପ୍ଲିକେସନଟିକୁ ଯିବେ। କଣ୍ଟାକ୍ଟ ଆପ୍ଲିକେସନରେ ଆପଣ ଆପଣଙ୍କର ଆକାଉଣ୍ଟ କଣ୍ଟାକ୍ଟ ଦୁଇଟିକୁ ସିଲେକ୍ଟ କରନ୍ତୁ। ଡିଲିଟ୍ କରିବା ପାଇଁ ମୁଁ ଅରୁଣ ଭାଇ ଏବଂ ଆଶୁତୋଷ ଗୌଡ଼ ଦୁଇଟି କଣ୍ଟାକ୍ଟକୁ ଡିଲିଟ୍ କରୁଛି ମୋ ମୋବାଇଲରୁ। ଡେମୋ ଦେଖିବା ପାଇଁ ଆପଣମାନଙ୍କୁ କଣ୍ଟାକ୍ଟ ଦୁଇଟି ଡିଲିଟ୍ ହେଇଗଲା। ଦେଖନ୍ତୁ ଏରେ କିଛି ବି କଣ୍ଟାକ୍ଟ ଶୋ କରୁନାହିଁ ମୋ ମୋବାଇଲରେ ବର୍ତ୍ତମାନ। ତାହେଲେ ଆପଣ ଏହି କଣ୍ଟାକ୍ଟ ଗୁଡ଼ାକୁ କିପରି ରିକଭରି କରିବେ? ପ୍ରଥମେ ଆପଣ ଏଇଠି 3-ଡଟ୍ ମେନୁ ଅଛି, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେଟିଂ ଅପସନକୁ ଯିବେ। ସେଟିଂ ଅପସନରେ ଶେଷରେ ଗୋଟେ ଅଛି ଅପସନ ଅନ୍ଡୁ ଚେଞ୍ଜେସ୍, ତାପରେ କ୍ଲିକ୍ କରିବେ। ସେଇଠି 5ଟି କଷ୍ଟ୍ୟୁମ୍ ବାର୍ ଅଛି। କଷ୍ଟ୍ୟୁମ୍ ପ୍ରଥମଟି ହେଉଛି 10 ମିନିଟ୍ ପୂର୍ବରୁ ଯାହା ଡିଲିଟ୍ କରିଥିବେ ତାକୁ ଡିଲିଟ୍ କରିବା ପାଇଁ, 1 ଘଣ୍ଟା ତଳେ ଯାହା ଡିଲିଟ୍ କରିଥିବେ ତାକୁ ଚେଞ୍ଜ କରିବା ପାଇଁ, ଯାହା କାଲି ଡିଲିଟ୍ କରିଥିବେ ତାକୁ ରିକଭରି କରିବା ପାଇଁ, ଆଉ ଗୋଟେ ଅପସନ ଅଛି ସପ୍ତାହ ତଳେ, ଶେଷରେ ଅଛି ଆପଣ ଲାଷ୍ଟ 1 ମନ୍ଥ ଭିତରେ ଯାହା ଡିଲିଟ୍ କରିଥିବେ ତାକୁ ଚେଞ୍ଜେସ୍ କରିବା ପାଇଁ। ମୁଁ ଏଠି 1 ଆୱାର୍ ଉପରେ ସିଲେକ୍ଟ କରିଛି। ଲାଷ୍ଟ 1 ଆୱାର୍ରେ ଯାହା କିଛି ମୁଁ କଣ୍ଟାକ୍ଟ ଡିଲିଟ୍ କରିଛି ତାକୁ କିପରି ମୁଁ ରିକଭରି କରିବି ମୋର ଆକାଉଣ୍ଟ, ତାହେଲେ ସିଲେକ୍ଟ କରୁଛି 1 ଆୱାର୍ ଉପରେ ଏବଂ କନଫର୍ମ ଉପରେ ମୁଁ କ୍ଲିକ୍ କରୁଛି। କ୍ଲିକ୍ କରିବା ପ୍ରୋସେସିଂ ହେଉଛି, ସେ ଏଇଠି କହିଛି ୟୋର କଣ୍ଟାକ୍ଟ ଲିଷ୍ଟ ୱିଲ୍ ବି ଚେଞ୍ଜ ବ୍ୟାକ୍ ଟୁ ହାଉ, ତମ କଣ୍ଟାକ୍ଟ ଲିଷ୍ଟଟା ପୂର୍ବପରି ଫେରିଯିବ ଯାହା 14 ମେ 2020 6:57 AM ଯେମିତି ଥିଲା ସେମିତି କଣ୍ଟାକ୍ଟ ଗୁଡ଼ାକ ରିକଭରି ହେଇଯିବ, କିନ୍ତୁ ଏହା କିଛି ସମୟ ଲାଗିବ। ମ୍ୟାକ୍ସିମମ୍ 10-15 ମିନିଟ୍ସ ଲାଗିଥାଏ କଣ୍ଟାକ୍ଟ ଗୁଡ଼ାକ ରିକଭରି ହେବା ପାଇଁ। ତାପରେ ମୁଁ ଓକେ ମାରୁଛି। ଓକେ ମାରିବା ପରେ କଣ୍ଟାକ୍ଟକୁ ମୋର ଯିବା। କଣ୍ଟାକ୍ଟରେ ଦେଖନ୍ତୁ 2ଟି କଣ୍ଟାକ୍ଟ ଯାହା ଡିଲିଟ୍ କରିଥିଲି, ଅରୁଣ ଭାଇ ଏବଂ ଆଶୁତୋଷ ଗୌଡ଼, 2ଟି ଯାକ କଣ୍ଟାକ୍ଟ ମୋର ରିକଭରି ହେଇଯାଇଛି ଏବଂ ମୁଁ ଯେଉଁ କଣ୍ଟାକ୍ଟକୁ ଡିଲିଟ୍ ହେଇଥିଲା ତାହା ରିକଭରି ହେଇଛି। ଯଦି ଆପଣ ଭାବୁଛନ୍ତି ଭିଡ଼ିଓଟି ହେଲ୍ପଫୁଲ୍ ହେଇଛି ଆପଣଙ୍କୁ, ଭିଡ଼ିଓଟିକୁ ଉପରେ ଲାଇକ୍ ଦିଅନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।